ମା ଆରେ ଲିପି ତୁ କେତେବେଳେ ଆସିଲୁ? ହଉ ଆ ଭିତରକୁ ଆ। ଆଉ ଝିଅ ଘରେ ସବୁ ଭଲ ତ? ହଁ ମା ଘରେ ସବୁ ଭଲ ଅଛି। ଝିଅ ଗୋଟେ କଥା କହିବି, ତୁ ନା ବହୁତ ଭଲ ଦେଖା ଯାଉଛୁ। ଲାଗୁଛି ତୋ ଶାଶୁ ଘର ଲୋକେ ତୋର ବହୁତ ଧ୍ୟାନ ରଖୁଛନ୍ତି। ହଁ ମା ତମେ ଠିକ କଥା କହିଛ, ମତେ ତାଙ୍କ ଝିଅ ଭଳିଆ ଭଲ ପାଉଛନ୍ତି। ଦିଦି ପାଣି। ବୋହୁ ମୁଁ ସେଠି ଲୁଗା ରଖିଦେଇଛି, ଜଲ୍ଦି ସଫା କରିକି ରୋଷେଇ କର ଜଲ୍ଦି, ମୋ ଝିଅକୁ ବହୁତ ଭୋକ ଲାଗିବଣି। ଠିକ ଅଛି ମା ମୁଁ ଏବେ କରିଦଉଛି। ମା ତମେ ଭାଉଜଙ୍କୁ ଏମିତି କଣ ପାଇଁ କହୁଛ? ତୁ ଜାଣିନୁ ଝିଅ, ସେ ତ ଖାଲି ଏଇଥିପାଇଁ ହିଁ ଯୋଗ୍ୟ। ମା ଜାଣିଛ ଗୋଟେ କଥା, ମୁଁ ଯେତେବେଳେ ମୋ ଶାଶୁ ଘରେ ଅଟା ଚକଟେ ସେତେବେଳେ ମୋ ଶାଶୁ ପରିବା କାଟି ଦିଅନ୍ତି। ମୁଁ ଯେତେବେଳେ ଲୁଗା ସଫା କରେ ସେ ନେଇକି ଶୁଖେଇ ଦିଅନ୍ତି। ଯେବେ ବି ମୋ ଦେହ ଖରାପ ହେଇଯାଏ ମତେ ଗୋଟେ ଗ୍ଲାସ ପାଣି ବି ଆଣିବାକୁ ପଡେନି। ମୋ ଶାଶୁ ମୋର ଏମିତି ହିଁ ଧ୍ୟାନ ରଖନ୍ତି। ଆଉ ଭାଉଜ ହେଉଛନ୍ତି ଏଇ ଘରର ବୋହୂ, ଚାକରାଣୀ ନୁହନ୍ତି। ଆଉ ଯୋଉମାନେ ବୋହୂକୁ ଏମିତି ବ୍ୟବହାର କରନ୍ତି ସେମାନେ ଏମିତି କରିବା ଆଦୌ ଉଚିତ ନୁହେଁ। ଆଉ ଦିନ ଆସିବ ବୋହୂ ତା ବାପ ଘରକୁ ଚାଲିଯିବ, ସେତେବେଳେ ତମକୁ ସବୁ କାମ କରିବାକୁ ପଡିବ। ଆଉ ସେତେବେଳେ ଜାଣିବ ବୋହୂକୁ ଚାକରାଣୀ ନୁହେଁ ଝିଅ ବୋଲି ଭାବିବା ଉଚିତ।